ମୁଁ ଭାବୁଥିଲି ଯେଉଁ କମଳ ଫମଳ ଆଉ ଏ ସ୍ୱେଟର କାମ ଦେବନି ବୋଲି, କିନ୍ତୁ ଆସ୍ତେ ଆସ୍ତେ ଏଇଟାକୁ ସମସ୍ତେ ବ୍ୟବହାର କଲେଣି। ଆହୁରି 3-4 ଦିନ ଭିତରେ ଏତେ ଥଣ୍ଡା ହେଉଛି, ଏଇଟା ଦେଖୁ ବରଫ ବି ପଡ଼ିପାରେ ଆଉ ବର୍ତ୍ତମାନ ତ କୁହୁଡ଼ି ପ୍ରବଳ ହେଉଛି। ଆମେ ଭାବୁଥିଲୁ ଦାରିଙ୍ଗବାଡ଼ି ଫିରିଙ୍ଗିଆ ଜୋର ଥଣ୍ଡା ବୋଲି, ଫୁଲବାଣୀଟା ବହୁତ ଥଣ୍ଡା ହେଉଛି। ଆଉ ଫୁଲବାଣୀ ଚାରିପଟେ ନଦୀ ଅଛି ନା, ସେଥିପାଇଁ ବୋଲି ସେ ଆହୁରି ଥଣ୍ଡା ପ୍ରବଳ କରୁଛି। ଆଗକୁ ଆଉ କ'ଣ ହେଇପାରେ, କଷ୍ଟ ତ ହେଉଛି ଆଜ୍ଞା। କଷ୍ଟ ନ କଲେ ଆମେ ପିଲା ଛୁଆ କେମିତି ବଞ୍ଚେଇବୁ? ଏଇଟା ପାଇଁ ସକାଳ 6ଟା ଆସିକି ଯାହା ଡ୍ୟୁଟିରେ ଯିଏ ରେଡ଼ି ଅଛନ୍ତି, ତାହେଲେ ରାତି ପିଲା ବି ମଧ୍ୟ ରହୁଛନ୍ତି। କ'ଣ କରିବା ଆଜ୍ଞା, ସେ ଏତେ ଥଣ୍ଡାରେ ଟୋପି ଜ୍ୟାକେଟ୍ ଆଉ ମାସ୍କ ପିନ୍ଧି ମଧ୍ୟ ଆମେ ଡ୍ୟୁଟି କରିବା ବାଧ୍ୟ ହେଉଛୁ। ଆମର ଜୋର ଥଣ୍ଡା ଆଜ୍ଞା, ଆହୁରି ଥଣ୍ଡା ଆଗକୁ ବି ହେବ। ଫୁଲବାଣୀ ତ ପ୍ରବଳ ଥଣ୍ଡା ହେଉଛି, ସନ୍ଧ୍ୟା ହେଇଗଲେ 4ଟାଠୁ ପ୍ରବଳ ଥଣ୍ଡା ହେଉଛି, ହାଡ଼େ ଭଙ୍ଗା ଥଣ୍ଡା। ପୁଣି ସକାଳ 9ଟା ବାଜିଲାଣି, ଆଜି ଦେଖୁଛନ୍ତି ପ୍ରବଳ ଥଣ୍ଡା ହେଉଛି ଆଉ କୁହୁଡ଼ି ପ୍ରବଳ ହେଇଛି। କୁଆଡ଼େ ଯିବାକୁ ଆଉ ଭୟ ଲାଗୁଛି, କୁହୁଡ଼ି ପାଇଁ ଗାଡ଼ି ଚଲାଇବାକୁ ଭୟ ଲାଗୁଛି, ସ୍ପିଡ୍ ଚଲାଇବାକୁ ବି ଭୟ ଲାଗୁଛି। ମୁଁ ତ ସ୍ୱେଟର ପିନ୍ଧିଛି ଆଉ ଗ୍ଲୋଭ୍ସ ବି ପିନ୍ଧିଛି, ହେଲେ ବି ପ୍ରବଳ ଥଣ୍ଡା ଲାଗୁଛି। 20-20ରେ ଆସୁଛି ଆଉ, ଆଉ ଗାଡ଼ି ଚଲାଇବାକୁ ଭୟ ଲାଗୁଛି ପୁରା। କୁହୁଡ଼ି ମାନେ 20 ମିଟର ଟୋଟାଲ୍ ଦିଶୁନି, କ'ଣ କରିବା? ଫୁଲବାଣୀ ତ ଅଧିକ ଥଣ୍ଡା ହେଉଛି ଆଜ୍ଞା, ଆଉ କ'ଣ କରିବା? କଷ୍ଟ ବେଶୀ ଅନୁଭବ ହେଉଛି, କୁଆଡ଼େ ଯାଇପାରୁନୁ, 10ଟା ଯାଏଁ କୁହୁଡ଼ି ଛାଡ଼ୁନି।